ଶିକ୍ଷୟତ୍ରୀ ମମିତା ମେହେର ଘଟଣାକୁ ଆଜି ଠିକ୍ ମାସେ ପୁରିଛି ଏବଂ ସେହି ମାସେ ଅବସରରେ ଆଜି କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଜି ବିଜେପି ପକ୍ଷରୁ ମଧ୍ୟ ଆଜି ସବୁ ବ୍ଲକରେ ରାଜ୍ୟର 314 ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତା ସହିତ ଏନ୍ଏସିଠୁ ଆରମ୍ଭ କରି ମହାନଗର ନିଗମର କାର୍ଯ୍ୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯାଉଛି କିଭଳି ମମିତା ମେହେରକୁ ନ୍ୟାୟ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେଉଁଦିନ ମାସେ ପୁରୁଛି ମମିତା ମେହେର ନିଖୋଜ ଏବଂ ହତ୍ୟା ଘଟଣାକୁ ସେହିଦିନ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ଯେଉଁ ବାଣ୍ଟିବା ପାଇଁ ଯାଉଛନ୍ତି କିନ୍ତୁ ମମିତା ମେହେର ଘଟଣାରେ ଏ ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଯେଉଁଠି ଘଟଣା ଘଟିଲା ସେଠାରେ ମଧ୍ୟ ଗୋଟିଏ କଥା ଏବେ ସାମ୍ନାକୁ ଆସିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ଷ୍ଟେଜ୍ ଉପସ୍ଥିତ ଅଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଜଣାପଡ଼ୁଥିବ ସ୍ପଷ୍ଟ ବାରି ପାରୁଥିବେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। କାରଣ ଦେଖନ୍ତୁ ଯାହାଙ୍କ ନାଁରେ ଏତେ ଭାବରେ ଏଭଳି ଭାବରେ ଏବେ ତାଙ୍କ ନାଁରେ ଅଭିଯୋଗ ଆସିଛି ତାପରେ ମଧ୍ୟ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିଛନ୍ତି କେଉଁଠି ନା କେଉଁଠି ଏଥିରୁ ବାରି ହୋଇ ପଡ଼ୁଥିବ କି ମୁଖ୍ୟମନ୍ତ୍ରୀ କିଭଳି ତାଙ୍କର ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଆପଣ ହେଉଛନ୍ତି ଇଏ ହେଉଛି ବାସ୍ତବ ଚିତ୍ର ଏବଂ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି କଟକ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ କରାଯାଉଛି ବିଜେପି ପକ୍ଷରୁ ଏବଂ ମନ୍ତ୍ରୀ ପ୍ରତାପ ଜେନା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୃଷପତ୍ର ଦାହ କରାଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ମଧ୍ୟ ଦାହ କରାଯିବ ବା ପୁଷ୍ପପତ୍ର ଦାହ କରାଯିବ କାରଣ ମୁଖ୍ୟମନ୍ତ୍ରୀ ଯେଭଳି ଘଣ୍ଟ ଘୋଡ଼ାଉଛନ୍ତି ତାଙ୍କ ମନ୍ତ୍ରୀମାନଙ୍କୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କୃଷପତ୍ର ଦାହ କରାଯାଉଛି। ଅନ୍ୟପଟେ ସାମାଜିକ ପସନ୍ଦ କରାଯିବ ଆଗାମୀ ଦିନରେ ଇଏ ଯେଉଁ ଦେଖୁଛନ୍ତି ପ୍ରତିବାଦ ଇଏ ତୀବ୍ର ହେବ କାରଣ ବିଜେପି ଏହାକୁ ଗୁରୁତର ସହ ନେଇଛି ଯେହେତୁ ମମିତା ଏକ ଝିଅ ରହିଥିଲା ଏବଂ ରୋଜଗାରିଆ ରହିଥିଲା ତାକୁ କିଭଳି ନ୍ୟାୟ ଦିଆଯିବ ସେଥିପାଇଁ ଇଏ ଗୁରୁତର ସହିତ ନେଇଛି ଉଭୟ ବିଜେପି ଏବଂ କଂଗ୍ରେସ। ଆପଣ ତା ଦୃଶ୍ୟ ଦେଖିପାରୁଥିବେ ଇଏ ଆପଣ ଜାଣିଥିବେ ଯେଉଁଭଳି ବିରୋଧ କରାଯାଉଛି ମନ୍ତ୍ରୀଙ୍କୁ ଏବଂ ଯେଉଁଭଳି କୁହାଯାଉଛି ମନ୍ତ୍ରୀ ଗିରଫ କରାଯାଉ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ କିନ୍ତୁ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କୌଣସି ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି କାରଣ ଏଥିରେ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି ଏବଂ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବିଜେପିର କାର୍ଯ୍ୟକାରୀମାନେ ରହିଛନ୍ତି ଯେଉଁମାନେ କଟକ ମହାନଗର ନିଗମର ଯେଉଁମାନେ ନଗର ବିଜେପିର କର୍ମକର୍ତ୍ତା ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଭଳି ବିରୋଧ କରାଯାଉଛି ନିଶ୍ଚିତ ଭାବେ ଦେଖିପାରୁଥିବେ କୃଷପତିଙ୍କ ଦାହ କରାଯାଉଛି ଏବଂ ଗୋଟିଏ ଦାବି ହେଉଛି ନବୀନ ପଟ୍ଟନାୟକଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଆମ ସହିତ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ୍ ମ୍ୟାଡ଼ାମ୍ କ'ଣ କହିବେ ଗୋଟିଏ ପଟେ ମାସେ ପୁରୁଛି ଆଜିକି ଘଟଣାକୁ ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କଳାହାଣ୍ଡି ପୁଣି ଏବେ ଯାହା ସୂଚନା ହେଉଛି ଗୋଟିଏ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଠିକ୍ ଲଜ୍ଜାଜନକ ବିଷୟ ମୁଖ୍ୟମନ୍ତ୍ରୀ ଆଜି କଟା ଘରେ ଚୁନ ଦେଇଛନ୍ତି ଏବଂ ଚ୍ୟାଲେଞ୍ଜ କରିଛନ୍ତି ଯେଉଁ ଜିଲ୍ଲାରେ ଝିଅଟିର ହତ୍ୟା କରାଯାଉଛି ଯେଉଁ ହତ୍ୟାକାଣ୍ଡ ପାଇଁ କି ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ଜଡ଼ିତ ଅଛନ୍ତି ସେ ଘଟଣାରେ ଧିକ୍କାର ଲାଗୁଛି ସମବେଦନା ତ ଟିକେ ଜଣାଇଲେ ନାହିଁ ଚ୍ୟାଲେଞ୍ଜ କରିକି ଆଜି ସେଠି କାର୍ଯ୍ୟକ୍ରମ କରୁଛନ୍ତି ଇଏ ସମାଜ ଆଜି ଓଡ଼ିଶାର ପ୍ରତ୍ୟେକ ମହିଳା ନାରୀ ସମସ୍ତେ ଆଜି ଦେଖୁଛନ୍ତି ଏବଂ ଏହାର ପ୍ରତିବାଦ ସଭା ସେହି ପର୍ଯ୍ୟନ୍ତ ଚାଲିବ ପ୍ରତିବାଦ ସେହି ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ ସେହି ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ମିଳିନି। ମମିତା ମେହେର କ'ଣ ମୋ ପରିବାରର ଝିଅଟିଏ ନୁହେଁ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ପରିବାର ଭିତରେ କ'ଣ ମମିତା ମେହେର ଆସୁନି ଆଜି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସାଜିଛି ସେଇଥିପାଇଁ ଯେତେବେଳେ ମମିତା ମେହେର ନ୍ୟାୟ ପାଇନି ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ ଦାବିରେ ପ୍ରତିବାଦ ସଭା ଏମିତି ଜାରି ରଖିଥିବା ଆଜି 314 ବ୍ଲକ ମ୍ୟୁନିସିପାଲିଟିରେ ଆନ୍ଦୋଳନ ଜାରି ରହିଛି ଆଗକୁ ମଧ୍ୟ କଟକର ପ୍ରତ୍ୟେକ ଗଳି ସାହି ଏବଂ ୱାର୍ଡରେ ମଧ୍ୟ ଇଏ କଥାକୁ ନେଇକି ପହଞ୍ଚାଯିବ ଏବଂ ପ୍ରତିବାଦ ସଭା ଆନ୍ଦୋଳନକୁ ସେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଦାବି ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଘଟଣା ଯେଉଁ ଘଟୁଛି ଦାବି ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ ବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବଳବତ୍ତର ରହିବ। ଇଏ ମହିଳାଙ୍କର ସମ୍ମାନ ଆଉ ସ୍ୱାଭିମାନର ଲଢେଇ ଇଏ ମହିଳାଙ୍କର ଇଜ୍ଜତର ଲଢେଇ ଇଏ ମମିତା କେବଳ ଗୋଟିଏ ଝିଅ ହେଇକି ନାହିଁ ଇଏ ମମିତା କେବଳ କଳାହାଣ୍ଡିର ଝିଅ ହେଇକି ନାହିଁ ମମିତା ସମଗ୍ର ଓଡ଼ିଶା ମାଟିର ଝିଅ ହେଇକି ବନିଛି ମମିତାର ନାଁ ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ ଜାରି ରଖିବ। ମ୍ୟାଡ଼ାମ୍ କ'ଣ କହିବେ ଆଜି ଯେଉଁଭଳି ଗୋଟିଏ ଦିନ ଆଜି ଯେଉଁଦିନ ମାସେ ପୁରୁଛି ମମିତାଙ୍କ ନିଖୋଜ ଘଟଣା ସେହିଦିନ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଗୋଟିଏ ଷ୍ଟେଜ୍ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ମଧ୍ୟ ଅଛନ୍ତି ଏଥିରୁ ଆପଣ ଭାବିପାରୁଛନ୍ତି କେତେବେଳେ ରକ୍ଷା ଦେଉଛନ୍ତି ମନ୍ତ୍ରୀଙ୍କୁ? ମୁଁ ତ କହିବି ପ୍ରତ୍ୟେକ ନାରୀ ଜାତିକି ମୁଖ୍ୟମନ୍ତ୍ରୀ ଅପମାନ କରୁଛନ୍ତି ପ୍ରତ୍ୟେକ ସ୍ତ୍ରୀ ଲୋକ ପ୍ରତ୍ୟେକ ମା ଭଉଣୀ କି ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ ମାଆକୁ ସମ୍ମାନ ଗାଁକୁ କାମ ମାଆକୁ ସମ୍ମାନ ତାର ଆଜି ଜ୍ୱଳନ୍ତ ଉଦାହରଣ ଯିଏ କି ଖୋଲମ ଖୋଲା ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଷ୍ଟେଜ୍ରେ ବସିବା ପାଇଁ କହୁଛନ୍ତି ଏବଂ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଏଇଟା ଗୋଟେ ଆମ ସମସ୍ତ ନାରୀ ଜାତି ପ୍ରତି ଗୋଟେ କଠୋର ଅପମାନ ଆମେ ଅନୁଭବ କରୁଛୁ। ଏଥିସହିତ ଯେଉଁ ଡାଲି ଦୁର୍ନୀତିରେ ଯାଉଥିବା ପ୍ରମିଳା ମଲ୍ଲିକ ଷ୍ଟେଟମେଣ୍ଟ ଦେଉଛନ୍ତି
आईन ता बाटे जीव आईन ता बाटे कौन जाऊ आज्ञा आप आईन को निज अख्तियार रखी आप शासन कल को दुर्भाग्य कर ममिता मेयर घटन मंत्री की कौन प्रतिनिधि गले घर को कितना विजु स्वास्थ्य कल्याण बांटा जाऊँ मुख्यमंत्री कि गुरुत्वहीन हो जाए ममिता मेयर को न्याय देवाई देखो ये तो स्पष्ट भाव जना पड़ी ममिता मेयर नुह प्रत्येक नारी जे आज पर्यटन देखो किए जड़े क्या आक्शन मानवर मुख्यमंत्री नहीं ना तथापि आम नारी हिसाब से मानवर मुख्यमंत्री कहूँ जहाँकि उपयुक्त नुहति से निजे प्रमाण कर देखा आम यह दृढ़ भाव निंदा करने सहित मानवर मुख्यमंत्री को कहूँ ए निर्यातना के नारी मान हो अत्याचार केिन आप गोटे भगवान का आखिरी अच्छी से तृतीय नयन गिरफ्तार बहिष्कार बीजेपी महिला मोर्चा मैंने दावी कर मुख्यमंत्री कौन पदक्षेप नौ कटक सुब्रत विश्वजीत दास अर्गस न्यूज़।